ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ଆସିଲା ବଡ଼ ଖବର। ନୂଆ ନିୟମ ଆଣିଲେ ସରକାର, ସମସ୍ତଙ୍କ ପାଇଁ ହେବ ବାଧ୍ୟତାମୂଳକ। ଯଦି ଆପଣ ଜଣେ ମୋବାଇଲ ବ୍ୟବହାରକାରୀ ଏବଂ ଆପଣ ଏକ ସିମ୍ କାର୍ଡ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ଏବେ ସତର୍କ ରହିବା ନିହାତି ଜରୁରୀ। କାରଣ ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ବା ଟ୍ରାଏ ସିମ୍ କାର୍ଡ ସମ୍ବନ୍ଧରେ ଏକ ବଡ଼ ପରିବର୍ତ୍ତନ କରିଛି। ଆଉ ଏହି ନୂଆ ନିୟମ ଆସନ୍ତା ଜୁଲାଇ ମାସ 1ରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ତେବେ ଏହି ନିୟମ ବିଶେଷ ଭାବରେ ଯେଉଁମାନେ ଭାରତରେ ସିମ୍ କାର୍ଡ ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ଲାଗୁ ହେବ। ଏମିତିକି ଟ୍ରାଏ ଦ୍ୱାରା ଜାରି କରାଯାଇଥିବା ଏହି ନୂଆ ନିୟମ ଅନୁସରଣ କରିବା ସମସ୍ତ ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ବାଧ୍ୟତାମୂଳକ ହେବ ବୋଲି ଜଣାପଡ଼ିଛି। ଟେଲିକମ୍ କ୍ଷେତ୍ରରେ ଦିନକୁ ଦିନ ବଢ଼ି ଚାଲିଥିବା ଜାଲିଆତି ଘଟଣାକୁ ରୋକିବା ପାଇଁ କେନ୍ଦ୍ର ସରକାର କିଛି ଏମିତି ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣ ବର୍ତ୍ତମାନ ଆପଣଙ୍କର ସିମ୍ ଅଦଳ ବଦଳ କରିଛନ୍ତି କିମ୍ବା ଏହା କରିବାକୁ ଯୋଜନା କରୁଛନ୍ତି, ତେବେ ଜିନିଷଗୁଡ଼ିକ ପ୍ରତି ନିଶ୍ଚିତ ରୂପରେ ଧ୍ୟାନ ଦେବା ଆବଶ୍ୟକ। ଏ ନୂଆ ନିୟମ ହିସାବରେ ସିମ୍ ସ୍ୱାପିଂ ବା ଅଦଳ ବଦଳ କରିବା ପରେ ଉପଭୋକ୍ତାମାନେ ଆଉ ମୋବାଇଲ ନମ୍ବର ପୋର୍ଟିଂ ବା ପୋର୍ଟାବିଲିଟି କରିପାରିବେ ନାହିଁ। ନୂଆ ବ୍ୟବସ୍ଥାରେ ଥରେ ସିମ୍ ସ୍ୱାପିଂ କରିବା ପରେ ଉପଭୋକ୍ତାମାନେ ଅନ୍ୟ ନମ୍ବର ଥିବା ଟେଲିକମ୍ କମ୍ପାନୀକୁ ସେମାନଙ୍କ ନମ୍ବରକୁ ପୋର୍ଟାବିଲିଟି କରିବା ବା ବଦଳାଇ ପାରିବେ ନାହିଁ। ଏହା ନିଶ୍ଚିତ ଯେ ଏ ନୂଆ ନିୟମ ମୋବାଇଲ ଉପଭୋକ୍ତାମାନଙ୍କୁ ସାଇବର ଠକେଇରୁ ରକ୍ଷା କରିବାରେ ସାହାଯ୍ୟ କରିବ। ସାଇବର ଠକେଇ ମାମଲାରେ ସ୍କାମରମାନେ ବାରମ୍ବାର ବ୍ୟବହାରକାରୀଙ୍କୁ ଠକିବା ପାଇଁ ସିମ୍ ଅଦଳ ବଦଳ ବ୍ୟବହାର କରିଥାନ୍ତି। ସିମ୍ ସ୍ୱାପିଂ ବା ଅଦଳ ବଦଳ ପରେ ଉପଭୋକ୍ତାମାନଙ୍କର ସମସ୍ତ କଲ୍, ମେସେଜ ଏବଂ ଓଟିପି ଅନ୍ୟ ଫୋନ୍ରେ ଗ୍ରହଣ କରିବା ଆରମ୍ଭ ହୋଇଥାଏ, ଯେଉଁଥିପାଇଁ ସେମାନେ ପ୍ରତାରଣାର ଶିକାର ହୋଇପାରନ୍ତି। ଉପଭୋକ୍ତା ଏହି ନିୟମକୁ ଅନୁସରଣ କରିବା ପାଇଁ ସଚେତନ ହେବା ଉଚିତ ଏବଂ ଆପଣଙ୍କର ସିମ୍ କାର୍ଡକୁ ସୁରକ୍ଷିତ ରଖିବା ପାଇଁ ଅତ୍ୟନ୍ତ ଦାୟିତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ। ଠକେଇର ଏହି ପଦ୍ଧତିରେ ସାଇବର ଅପରାଧୀମାନେ ଉପଭୋକ୍ତାଙ୍କର ନକଲ ସିମ୍ ପାଇଯାଇଥାନ୍ତି। ବ୍ୟବହାରକାରୀଙ୍କର ମୋବାଇଲ ନମ୍ବର ସହିତ ଏକ ନୂତନ ସିମ୍ ମଧ୍ୟ ହୋଇଛି ପଞ୍ଜୀକୃତ। ଏହାପରେ ଉପଭୋକ୍ତାଙ୍କ ପାଖରେ ଥିବା ସିମ୍ ସୁଇଚ୍ ଅଫ୍ ବା ବନ୍ଦ ହୋଇଯାଇଥାଏ। ଆଉ ଏହି ସମୟରେ ଠକମାନେ ଅନ୍ୟ ଏକ ସିମ୍ ବ୍ୟବହାର କରିଥାନ୍ତି। ଆଉ ଏଇଠାରୁ ହିଁ ଅସଲି ଖେଳ ହୋଇଥାଏ ଆରମ୍ଭ। ଠକ ସେମାନଙ୍କ ଡିଭାଇସରେ ସେହି ନକଲି ସିମ୍ଟାକୁ ପକାଇଥାନ୍ତି। ଉପଭୋକ୍ତାଙ୍କ ନମ୍ବରକୁ ଆସୁଥିବା କଲ୍, ମେସେଜ ଆଉ ଓଟିପିକୁ ସେମାନେ କରିନେଇଥାନ୍ତି ଆକ୍ସେସ୍। ଆଉ ଏଠାରୁ ବ୍ୟାଙ୍କିଂ ଠକେଇ କରିବା ସହିତ ଠକମାନେ ଅନେକ ପ୍ରକାରର ବ୍ୟକ୍ତିଗତ ସୂଚନା ମଧ୍ୟ ପାଇଯାଆନ୍ତି। କହିବାକୁ ଗଲେ ଆଜିର ସମୟରେ ସିମ୍ ସ୍ୱାପିଂ ଫ୍ରଡ୍ ବଢ଼ିବାରେ ଲାଗିଛି, ଯେଉଁଠି ଫ୍ରଡ୍ କରୁଥିବା ଲୋକ ଆପଣଙ୍କର ପ୍ୟାନ୍ କାର୍ଡ ଏବଂ ଆଧାର କାର୍ଡକୁ ସହଜରେ ମଧ୍ୟ ହାସଲ କରିପାରେ। ପରେ ମୋବାଇଲ ହଜିଯାଇଥିବା ବାହାନା କରି ନୂଆ ସିମ୍ କାର୍ଡ ଜାରି କରିଥାଏ। ଏହାପରେ ଆପଣଙ୍କ ନମ୍ବରକୁ ଆସିଥିବା ଓଟିପି ଫ୍ରଡ୍ କରିଥିବା ଲୋକ ପାଖରେ ପହଞ୍ଚିଯାଏ। ତେବେ ଟ୍ରାଏ ଦୂରସଞ୍ଚାର ବିଭାଗକୁ ଏକ ନୂଆ ସର୍ଭିସ ଆରମ୍ଭ କରିବାକୁ ଦେଇଛି ପ୍ରସ୍ତାବ, ଯେଉଁଠି ମୋବାଇଲ ବ୍ୟବହାରକାରୀଙ୍କ ଫୋନ୍କୁ ଆସୁଥିବା ପ୍ରତିଟି କଲ୍ର ନାଁ ଡିସପ୍ଲେ ହେବ, ତେଣିକି ସେ କଣ୍ଟାକ୍ଟରେ ସେଭ୍ ଥାଉ କି ନଥାଉ। ଏହାଦ୍ୱାରା ଫ୍ରଡ୍ରେ ଲଗାମ ଲଗାଯାଇପାରେ। କିନ୍ତୁ ସେପଟେ ପ୍ରାଇଭେସିକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ଜଣାପଡ଼ିଛି। Bureau report, Odisha Bhaskar. Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।